ମହାଶୟ ଗୋଟେ ବାଦ୍ୟ ବଜାବାର ଆଗରୁ ଗୋଟେ ଘାତ ବାଦ୍ୟଟେ ବଜାଲେ ବାବୁ, ସେଟା ତ ଲଟକିଲା ଲଟକିଲା ବାଗି ଲାଗିଲା ମୋତେ, ଟିକେ ଲଟକୁ ଯିବାକେ ଲାଗୁଛେ। ଆରେ କାଣ ଆଗ ମୁଜି ନଉ ସାର, ଯାହା ପାରେ ତା କହୁଛୁ। କବି ଗୋଟେ କଥା ଯେ ପ୍ରମାଣ କହିଛ, ଅତି ଭଲ ନୁହେଁ ଚାବର ଚାବର, ଅତି ଭଲ ନୁହେଁ ଦୁବ, ଅତି ଭଲ ନୁହେଁ ପରସା, ଆମେରିକା ଯିବ ଭାତ ମାଗିଲେ ଏନୁ ଗିଭ୍ ମି ରାଇସ୍ କଲା ପଡ଼ବା, ମାନେ ମତେ ଭାତ ଦରକାର। ମୁଇ କାଣ ବେ ବେଲି ଯେ ତାକେ ପରେ ମଣ୍ଡଲୀ ଆଗରେ ଆମେ ଖରାପ ବ୍ୟବହାର ଦେଖାଲି, ତତେ କେତେବେଳେ ବେ ବୋଲି ମିଳିବ, ତୁ କଲା ଚଷମା ପିନ୍ଧିଛୁ ବୋଲି ତୋ ରାକ୍ଷୀ ଲୋକମାନେ କଲା ଦିଶୁଛନ୍ତି, ତୋ ହଲ୍ଦିଆଟା ପିନ୍ ଦେଖିବୁ ହଲ୍ଦିଆ ଦିଶିବେ କି ନିଜେ। ହମ୍ ବି କିତନା କିତନା ଗାନା ଗୁଆ ହେ ବେ, ଏ ପର୍ଯ୍ୟନ୍ତ ମୁଁ ତତେ କିଛି କହିନି ରେ, ଏ ପର୍ଯ୍ୟନ୍ତ ମୁଁ ତତେ କିଛି କହିନି ରେ, ଆଉ ତତେ ଯେବେ କହିବି ନା ତତେ ବହୁତ ବାଦି ବୋଲ ଝୁମକା ନାନୀ ଉମା। ସାତ କିଲୋମିଟର ତକ ବସ ଭଡ଼ା ନା ଲାଗେ ତତେ ଜାଣିଛୁ କି, ଶୂନ୍ୟ ଶୂନ ପଲେଇ ଯିବାର ଦୁବୁତରେ ହେଇକି କେନ୍ତା ହଉଛେ ବାଧ୍ୟ। ବାୟକର ଧର୍ମ ହଉଛେ ପ୍ରଥମେ ଗୁରୁ, ଯେ ଆମର ବାହା ବୋଲି ଆମେ ଦୁର୍ଗା ପୂଜା ନାଚି ହେଇଛୁ, ଆର ଦୁର୍ଗା ତାଣ୍ଡବ ନା ବୋଲୁ ବୋଲେ ତୁ କିଏ ଗୋଟେ ଶୁନି ମେଲା ପଢାବା ବୋଲେ ଶୁନି ବାଧ୍ୟ ବୋଇବାକୁ ବୋଝାମା ଥରେ ହେଇଛୁ, ତୁ ଲିମିଟ କ୍ରସ କାଙ୍ଗରେ କରୁଛୁ, ଆମେ ଷାଠିଏ ସ୍ପିଡ ତୁ ଛକ ମିଳିବାରଟା କେନ୍ତା, ଆର ଶହେ କୋଡିଏ ତୁ ବାଟେ ମରି ଯିବା ତା କେନ୍ତା, ତୁ ଟିକେ ଲୟ ରଖବେ ତାପରେ ଆମର ବାହାଗ ବୁଝେଇଛନ୍ ଫୋନ ନମ୍ବର ବାଦ୍ୟ, ଆମେ ଗୁରୁଙ୍କର ଆଶାରୁ ଜିନ୍ଦା ଶିଖିଦେମା ବୁଝିଲ କେନ୍ତା ହବା କୃଷ୍ଣଗୁରୁ ଶୁଣୁଥା ଯୁଗାର ପାଖ ଯୁଗାର କେନ୍ତା ଅଛେ। କେନ୍ତା ଲାଗୁଛେ ରେ ପଙ୍କଜ, ନିଶା ହଉଛେ ତାପରେ ତମେ ଘୁମରା ବାଦ୍ୟ ତୁଇ ବେଲେ ହେନୁ ଦେଖୁଥା ଯଦି ନା ହୋଲି ବୋଲା ବାକି ଲାଗବା ତତେ ବେଲେ Thank you.
ଯାଉଛି ଅପେକ୍ଷା କର କେଉଁ ଦିନ କେଉଁ ରାତି ଆସୁ ଆସୁ ଆସୁ।